SRP ଓଡ଼ିଆ ଟିଭିକୁ ସ୍ୱାଗତ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ପୁଣ୍ୟତିଥିରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ପୃଥିବୀର ବିଭିନ୍ନ ଦେଶରେ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରାନ୍ତି। ଆମ ଦେଶରେ କେତେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ କାଥିୱାଡ଼ାସ୍ଥିତ ଏକ କ୍ଷୁଦ୍ର ଦେଶୀୟ ରାଜ୍ୟର ପୋରବନ୍ଦରଠାରେ ଏକ ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1914 ମସିହାରେ ଗାନ୍ଧୀଜୀ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ଅହମଦାବାଦ ସହରରୁ କିଛି ଦୂରରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେଠାରେ ସେ ସରଳ ଜୀବନଯାପନ କରିବାକୁ ଲାଗିଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ହେବାରୁ ଭାରତରେ ସ୍ୱରାଜ ଆନ୍ଦୋଳନର ମୁଣ୍ଡ ଟେକିଲା। ଗାନ୍ଧୀଜୀ ସେହି ଆନ୍ଦୋଳନର ନେତୃତ୍ୱ ଗ୍ରହଣ କଲେ। ତାଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ସ୍ୱରାଜ ପ୍ରାପ୍ତିକୁ ନିଜର ଉଦ୍ଦେଶ୍ୟ ରୂପେ ଗ୍ରହଣ କଲା। ଏହାପରେ ସେ ଲବଣ ସତ୍ୟାଗ୍ରହ ଆରମ୍ଭ କଲେ। ଐତିହାସିକ ଦାଣ୍ଡିଯାତ୍ରା ତାଙ୍କର ଫଳସ୍ୱରୂପ ହେଲା। ଗାନ୍ଧୀଜୀଙ୍କୁ ସତ୍ୟାଗ୍ରହ ଫଳରେ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା, କିନ୍ତୁ ଗାନ୍ଧୀଜୀ ସ୍ୱୟଂ ଲକ୍ଷ୍ୟପଥରୁ କେବେ ବିଚ୍ୟୁତ ହେଲେ ନାହିଁ। 1931 ମସିହାରେ ସେ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଏହାପରେ ସେ 1934 ମସିହାରେ ରାଜନୀତି କ୍ଷେତ୍ରରୁ ବାହାରି ଆସିଲେ। ସେ ଗ୍ରାମ ସଂଗଠନ ଏବଂ ହରିଜନ ଆନ୍ଦୋଳନ ପ୍ରଭୃତି ଗଠନମୂଳକ କାର୍ଯ୍ୟରେ ଅଂଶଗ୍ରହଣ କଲେ। ଅହିଂସା ଅସ୍ତ୍ର ତାଙ୍କର ପରମ ଅସ୍ତ୍ର ଥିଲା। ଏହି ଅହିଂସା ଅସ୍ତ୍ର ବଳରେ ଭାରତୀୟମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲେ। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଦ୍ୱାରା ନିହତ ହେଲେ। ଗାନ୍ଧୀଜୀଙ୍କ ଆଦର୍ଶରେ ଭାରତୀୟମାନେ ଚିର ଉଦ୍ବୁଦ୍ଧ ହେଉଥିବେ। ମୁଁ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।